ସମ୍ବଲପୁର ଲାଇଟ୍ ଆସେ ନା ସମ୍ବଲପୁରରେ ଲାଇଟ୍ ପୁରା ଦିନ ଭଳିଆ ଦିଶେ। ସାଇଡରେ ଏଇଟା ଖାଲି ମିଟ୍ ମିଟ୍ ଜଳୁଛି ଉପରଟା ଏଇ ତାର ଆଲୁଆ ହାର ଅଧିକା ହଉଛି। ଆମେ କିଆ ଆମର କିଆ ଘଟା ଏଇଟା ନା এটা বলে যে ভাল দিচ্ছে তারপরে আপনি বাইপাস কাটি দিয়ে দিলাম চালু না করতে বাইপাসটা ଟିକେ ଭୋଜିନ ପଟକୁ ଟିକେ ଭୋଜିନ ପଟକୁ